ଦେଖନ୍ତୁ ଯେଉଁ ଦୁଃଖର ଘଟଣା ଘଟିଛି ଆମର ଚାଟିଗଣା ଗ୍ରାମ ପଞ୍ଚାୟତର ଯେଉଁ ଝିମିରିଗୁଡ଼ା ଗ୍ରାମଟାରେ ରାସ୍ତାରେ ଗତକାଲି ସନ୍ଧ୍ୟାରେ ଆମ ବାମି କୃଷିକା ନନ୍ଦ କୌଶଲ୍ୟଙ୍କର ନନ୍ଦ କୃଷିକାଙ୍କର ଝିଅ ଆମର ଗୋଟେ ଆଦିବାସୀ ଭଉଣୀ ନିରୀହ ଭଉଣୀ ଗରିବ ଭଉଣୀଟା ଆଉ କାଲି ରାସ୍ତାରେ ଚାଲିକି ଗଲାବେଳେ ଗୋଟେ ଟ୍ରକ୍ ଧକ୍କା ଦେଇଦେଇଛି ଆଜି ତାର ପ୍ରାଣ ଚାଲିଯାଇଛି। ସେଥିପାଇଁ ଆମର ସମସ୍ତ ଆଦିବାସୀ ଭାଇମାନେ ଏସ୍ଟିଏସ୍ସି ଭାଇମାନେ ଆଜି ରାସ୍ତା ଘେରାଉ କରିଛନ୍ତି। ଏହି ଯାହା ସବୁ ଘଟଣା ଘଟୁଛି ଗୋଟେ କାରଣ ହେଉଛି ଆମର ପ୍ରଶାସନର ଏଇଟା ତାର ଭୁଲ ପାଇଁ ସବୁ ଘଟଣା ଘଟୁଛି। ଆଜି ପର୍ଯ୍ୟନ୍ତ ଆମକୁ ଗୋଟେ ଭଲ ଚାଲିବା ପାଇଁ ଗୋଟେ ରାସ୍ତା ଦେଇପାରୁନାହାନ୍ତି। ଆପଣମାନେ ଦେଖୁଛନ୍ତି ଏ ରାସ୍ତା ମୁନିଗୁଡ଼ାରୁ ଆପଣମାନେ ଆରମ୍ଭ କରିବେ ରାୟଗଡ଼ା ପର୍ଯ୍ୟନ୍ତ ଗୋଟେ ଡେଲିଭରି ପେସେଣ୍ଟ ପହଞ୍ଚିବା ପାଇଁ ଆମକୁ ମାନେ 3 ଘଣ୍ଟା ଲାଗୁଛି। 3-4 କମ୍ପାନୀ ଅଛି, ବେଦାନ୍ତ ଅଛି, ଟିକ୍ରି ଅଛି, ଜେକେ ଅଛି, ଥେରୁୱାଲି ଅଛି, ଇମ୍ପା ଅଛି। ଏଇଟା ଉନ୍ନତି କହି ଆମ ଲୋକଙ୍କୁ ଗୋଟେ ଚାଲିବା ରାସ୍ତା ଗୋଟେ ଦେଇପାରୁନାହାନ୍ତି। ରାସ୍ତାରେ ଗାଡ଼ିଗୁଡ଼ା ଚେକ୍ କରୁଛନ୍ତି, ହେଲମେଟ୍ ଚେକ୍ କରୁଛନ୍ତି, କାଗଜପତ୍ର ଚେକ୍ କରି ମୋଟା ଅଙ୍କ ଆଦାୟ କରୁଛନ୍ତି, କିନ୍ତୁ ରାସ୍ତାରେ ବଡ଼ ବଡ଼ ଗାତ ଅଛି, ସେ ରାସ୍ତା କାହିଁକି ତିଆରି କରୁନାହାନ୍ତି। ଆଜି ଆମେ ପ୍ରଶାସନକୁ ଆମେ ନିନ୍ଦା କରୁଛୁ, ବର୍ତ୍ତମାନ ପର୍ଯ୍ୟନ୍ତ ଏଇଟା ପ୍ରଶାସନ ଦେଖା ନାହିଁ, ଖାଲି ରାତିରୁ ଏମାନେ ଆନ୍ଦୋଳନ କରୁଛନ୍ତି, ରାସ୍ତାରୁ କରିଛନ୍ତି। ମୁଁ ଆଜି କହିବା ପାଇଁ ଚାହୁଁଛି ଯେଉଁ ରାସ୍ତାରେ ଯେଉଁ ଗାଡ଼ିମାନେ ଚାଲିଛି, ଯେଉଁ ଟ୍ରକ୍ କମ୍ପାନୀ ଫ୍ୟାକ୍ଟ୍ରି ଚାଲିଛି, 10 ଟନ୍ ଜାଗାରେ ସେମାନେ 50 ଟନ୍ ଗାଡ଼ିରେ ନେଇକି ଯାଉଛନ୍ତି। କ'ଣ ପ୍ରଶାସନର ଆଖି ଏଠି ବନ୍ଦ ଅଛି, ଦେଖୁନାହାନ୍ତି? ସବୁ ଦାଦାବଟି କଲେକ୍ସନକୁ ଖାଉଛନ୍ତି ଏମାନେ, ନେତା ମନ୍ତ୍ରୀ ପ୍ରଶାସନ। ଆମେ ଚାହୁଁଛୁ ସେ ଯଥାଶୀଘ୍ର ପ୍ରଶାସନ ଏଠି ପହଞ୍ଚନ୍ତୁ, ସେ ଏସ୍ପି କଲେକ୍ଟର ଏଠି ପହଞ୍ଚନ୍ତୁ, ସେ IIC ପହଞ୍ଚନ୍ତୁ, ଆଉ ସେଇ ମୃତ୍ୟୁ ହୋଇଥିବା ସେ ଗରିବ ଝିଅ ଯିଏ ମରିଛି ତାର ପରିବାର କେହି ନାହାନ୍ତି, କୁଲି କରି ବଞ୍ଚୁଛି, ତାକୁ ମୁଟାଏ ଖାଇବା ପାଇଁ ନାହିଁ, ତାର ପରିବାର ଲୋକ ଯିଏ ଅଛନ୍ତି ତାର କ୍ଷତିପୂରଣ ଦାବି କରାଯାଉ, ଆଉ ପ୍ରଶାସନ ଏଠି ପହଞ୍ଚନ୍ତୁ, ହେଲେ ହିଁ ଆମର ଜନତା ଏଠୁ ଉଠିବେ। ସେ IIC ଆସୁ, ସେ ତହସିଲଦାର ଆସୁ, ସେ BDO ଏଠି ଆସନ୍ତୁ, ତାପରେ ଡିସାଇଡ଼ ହେବ, ତାପରେ କ୍ଷତିପୂରଣ ମିଳିବା ଯାଏଁ ଆମେ ସେଠୁ ଉଠିବୁ ନାହିଁ।